Hi friends, welcome to Khushi Varal. Namaskar, dekhundu amo ghare aaji shathi usar puja hoche. Shathi usar puja kemiti kon hoche amo ghare dekhundu. Cameraman neki jantu. Amar bono bhitar poshi gala. Camera. هل سادو تردو قريجي كاريان لما كاي ماروتا موك بوجه كولن ماريتالا ماريتالا نشطه ମୋତେ ମସା ଖାଇକି ମୋର ଅଧା ରକ୍ତ ନିଜେ ଆଗକୁ ଯା ପଶି ଯା ଛଟି ଉସା କା ପାଇଁ କରାବି କୋଉ ନମା ସେ ଜାଣିଥିବେ ଯେ ଜାଣି ନା ନ ଜାଣିଥିବେ ଯେ ଜାଣି ଛଟି ଉସା କ'ଣ ପାଇଁ କରାଯାଏ ଜାଣିନାହାନ୍ତି ନଡ଼ିଆରେ ପାଣି ଗାଇ ଏଟା କିସ କରୁଥିଲ କାଇଁ କିସ କଣ ନା ନଡ଼ିଆଟା ଫୁଟେ ବୋଲି ଆଣିଥିଲ ଖାଲି
ଆପଣ ମାନେ ତ ଦେଖିଲେ ଆମର କେମିତି କ'ଣ ପୂଜା ହୁଏ, ଆପଣମାନଙ୍କର ହୁଏ କି ନାହିଁ ଆମ କମେଣ୍ଟ ମାଧ୍ୟମରେ ନିହାତି କହିବେ, ଆଉ କାହିଁକି କରାଯାଏ ମୁଁ ଜାଣିନି, ଆପଣମାନେ କମେଣ୍ଟରେ ନିହାତି କହିବେ। ଚାଲନ୍ତୁ ଆଉ ଘରେ ସବୁ କ'ଣ କ'ଣ ହେଉଛି ଦେଖିବା। ଖଳାରେ ଆଗ ବେଳା ଜାଗାର ସବୁ ଆଉ ସବୁ ମାଛ ଧରୁଥିଲେ। ଆଜି ଦେଖନ୍ତୁ ଆମର ଏଇଟା ସବୁ ବିଲ ଚାଷ ଜମି ସବୁ, ଆମେ ଏଇଠି ସବୁ ବସିଛୁ, ଆମ ଘର ଏଇଠି ପାଖରେ ଏଇଠି ଏ ସେଇଠି। ଆଉ ଏଇଟା ଦେଖନ୍ତୁ ଆମର ସବୁ ଚାଷ ଜମି, ଏପଟେ ସବୁ ଚାଷ ହଉଛି। ବାଇ ଚଢେଇ ସେ କହୁଛି, ବାଇ ଚଢେଇକି ଗାଈ ଚଢେଇ କହିଦଉଛି। ଖୁସି ତମେ ତ ଚାଲୁନ, ଆମର ଏତେ ସୁନ୍ଦର ଦୃଶ୍ୟ, ପୁରା ପ୍ରାକୃତିକ ନଜାରା, ବହୁତ ହି ବଢିଆ ଲାଗେ। ହେଲେ ମୋ ବଡ ଯା ମାଙ୍କ ସାର ଆଜି ବୁଲିବାକୁ ଆସିଛି, ଆମର ଏଠି ପ୍ରାକୃତିକର ଦୃଶ୍ୟ ଆପଣ ମାନଙ୍କୁ ସେୟାର କରୁଛି। ଦେଖନ୍ତୁ କହୁନ ନାନୀ କଣ କିଛି, ଆମ ଚ୍ୟାନେଲକୁ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରିବା କହୁନ, ସମସ୍ତେ ସପୋର୍ଟ କରନ୍ତୁ ବୋଲି କହୁନ ନାନୀ। ହ୍ୟାଲୋ ହ୍ୟାଲୋ ଭକ୍ତ ବନ୍ଧୁ ମାନଙ୍କୁ ଅନୁରୋଧ ଅଛି, ତଳିଆ ଆଡ୍ରେ ପ୍ରସାଦ ସେବନ କରିନିଅନ୍ତୁ। ସବୁ ଭକ୍ତ ବନ୍ଧୁ ମାନଙ୍କୁ ଅନୁରୋଧ, ତଳିଆ ଆଡ୍ରେ ଆସି ପ୍ରସାଦ ସେବନ କରିନିଅନ୍ତୁ। ସବୁ ଭକ୍ତ ବନ୍ଧୁ ମାନଙ୍କୁ ଅନୁରୋଧ, ଆସି ତଳିଆ ଆଡ୍ରେ ପ୍ରସାଦ ସେବନ କରିନିଅନ୍ତୁ। ଗୋଟେ ବି ରହିଲାନି ଭାତ ଡାଲି ଘାଟ ପନିର ଆଉ ତା ସହିତ କଣ ଗୋଟେ କରିବା ଆଇଟମ ପାଞ୍ଚଟା ଆମ ଖୁସି ବି ପାସ୍ ଖାଉଛି, ଭାଉଜ ବି ପାସ୍ ଖାଉଛନ୍ତି। ଛାଡ଼ ଦେ।